Hi friends, welcome to my vlog, new vlog. ମୁଁ ଆଜି ସନ୍ଧ୍ୟାବେଳୁ ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି କାରଣ ସନ୍ଧ୍ୟାବେଳେ ମୋ ଝିଅମାନେ କ'ଣ କରୁଛନ୍ତି ଦେଖିବା। ସେ ମୋ ଦିନ ଯାକ ମୋ ମୁଣ୍ଡ ଏମିତି ଖରାପ କରୁଛନ୍ତି ମୁଁ ଭିଡ଼ିଓ ବି କରିପାରୁନି। ଆଉ ଦେଖିବା ଏବେ ସେ କ'ଣ କରୁଛନ୍ତି। ଏଇଠି ଦିନ ଯାକ ଏଇଠି ଗାଡ଼ି ଧରିକି ଖେଳୁଛନ୍ତି। ହେ ମାମା ହେଇ ବାବା ବାବା କୋଉଠି ବାବା ପଳେଇ ନେଲେନି ପଳେଇଲା। ଏଇ ତୁ କୁଆଡ଼େ ଯାଉଛୁ? ହେଇ ଏ ମାମା ହେଇ ଗୁନି ଗୁନି ତା ଗାଡ଼ି ଲାଇଟ୍ ଜଳୁଛି। ଗୁନୁ ଶୁଣିବାକୁ ପଡ଼ିନାହିଁ ଜମା। ହଜବେଣ୍ଡ ଯାଇଥିଲେ ମାର୍କେଟ, ଏଠି ଆଣିଛନ୍ତି ପକୁଡ଼ି ଆଉ ଜଲେବି ସନ୍ଧ୍ୟାବେଳେ। ଏଇ ଦୋକାନ ଖାଇବାକୁ କେମିତି ହେଉଛି। ହେ ତୁ ଖାଇପାରିବୁନି ଦେ, ତୋ ପଟେ ଖାଇପାରିବୁନି, ଛୋଟଟେ ଖା ନେ ନେ। ନାଇଁ କହୁଛି, ଛୋଟଟେ ଦେଲା ନାଇଁ କହୁଛି। ଏଇଟା ଖାଇବ ନେ ଟିକେ ନେ, ଜିଲାପି ଖାଇବ କହୁଛି। ବେଶୀ ଖାଆନି, ଦେହ ଖରାପ ପେଟ ଖରାପ ହବ। କେତେ କଣ୍ଢେଇ ସାଙ୍ଗରେ ଖେଳୁଛି ଦେଖନ୍ତୁ, ଗେଲ କରୁଛି, କୋଳରେ ଧରିକି ବସିଛି। ତୁ ଝିଅକୁ ଶୁଆଇଛୁ? ଏ ତ ଝିଅକୁ ଶୁଆଇଛୁ ଧନ? ଆଉ ଗୋଟେ ଗେଲ କରିଦଉ ତୋ ଝିଅକୁ। କିନ୍ତୁ ସେ କଣ୍ଢେଇଟାକୁ ଜାକିଛି କେମିତି। ଖେଳ ତୁ ଏମିତି କ'ଣ ହଉଛୁ? ତୁ ପାଠ ପଢୁଛୁ? ଆଉ ଦିଟା ମାଡ଼ ଖାଇବ ବୋଲି ହଉଛି। ଏଇ ପାଗଳଙ୍କ ପରି ହଉଛି ପାଗଳ। କିନ୍ତୁ ମାରୁଛି ଯାଇକି ତ ବାବାଙ୍କୁ। चिंची के बता दो भैया ତା ମନକୁ ମନ କ'ଣ କହୁଛି। ଓହୋ ଇଏ ଏମିତି କ'ଣ ହଉଛୁ? ହେଇ ଧନ ନେଇଗଲା ତୋ ଝିଅକୁ, ନେଇଗଲା ସେ ନେଇଗଲା, ସିଦ୍ଧି ନେଇଗଲା ତୋ ଝିଅକୁ। और क मत बस कहि देखे कुनी जगह नहीं कहला ओम भूर भुवस्व भुवस्व पोए ओम एटा मुखरा कहबनी ओम भू
কদি পয়া পয়া ক ভূ ভূপাস্ব তস্য পিতুর বরেণ্যম ক কোন বুଢୀ ହେଲେ ଶିଖିବୁ ତ ବହି ଜମା କାଇଁ ପାଠ ପଢୁନାହାନ୍ତି କିଛି କହୁନା ତ ବହି ନାଚୁଛି କାଇଁ? ଖାଲି ଆଉ କିଛି ଶିଖିନି ତ ବହି କାଇଁ ଓଁ ନା କହିଲି ଯା। ଓଁ ସିଏ ତ ପୁରା ମୂର୍ଖ ଇଏ ହେଲେ କହୁଛି କିଛି ଶୁଭୁନି ଖାଲି ଖାଇଦେଲା ନେଇଗଲା ଏଇରା ଶିଖିଛି ଚୁପ୍ ସେ ବା ଆଙ୍ଗୁଠି ଦେଖିଲେ ସିଏ ମତେ ଆଙ୍ଗୁଠି ଦେଖଉଛି ଓଁ ଭୂ ଭୁବସ୍ୱ କେମିତି ମାନେ କଥା କହିବେ ପିଲା ସବୁ କଥା କହିଲେଣି ଇଏ କିଛି କଥା କହୁନାହାନ୍ତି ଖାଲି ଖେଳିବାରେ ବ୍ୟସ୍ତ ରହିଲେ ଆଉ କଥା କହିବେ କଣ ତାକୁ ଥିଲେ ଏବିସିଡି କହିଲ ଏବିସିଡି ଡାକୁଛି କି ନାହିଁ ଏଇ ତାକୁ ଏବିସିଡି କହିଲ ଡାକୁଛି କି ନାହିଁ ଏ ମଝିରେ ସବୁ ଶୁଣୁଥିଲା ଏବେ ଜମା ଶୁଣୁନି ଖାଲି ଦୁଷ୍ଟ ହଉଛି ହଉଛି କେମିତି ପଡ଼ିବ ପଡ଼ିବ ଦୁଷ୍ଟ ଅଛନ୍ତି ବୋଲି ତା ବାବା କେମିତି ବାନ୍ଧୁଛନ୍ତି ତାର ହସୁଛି ଏତେ ହେଇଛି ବି ତାର ହସୁଛି ଭଲ ହେଇଛି ଜମା ଫିଟା ହବନି ଆଉ ଗୋଡ଼ଟା ଥାଉ ବନ୍ଧା ହେଇଛି ବେଶୀ ଦୁଷ୍ଟ ହଉଛି ନହେଲେ ମୋବାଇଲ ଭଲ ହେଇଛି ଠିକ ଠିକ ତୁ କଣ ନାଟ ଦେଖାଉଛୁ ତତେ ବନ୍ଧା ସବୁଥିରେ ବେଶୀ ହସୁଥିଲେ ନା ହସ ବାହାରିଗଲା କଥା ପଡ ଜମା ଫିଟା ହବନି ହଉ କାଢିଦିଅ ନାଇଁ ପଡ ହଉ ହଉ ହଉ